ଏକକାଳୀନ ହଜାର ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟିଏ ମା ତା ପିଲାକୁ ଜନ୍ମ ଦେବାରେ ସେତିକି କଷ୍ଟ ଭୋଗେ। ଆଉ ସେଇ ପିଲା ଯେତେବେଳେ ବଡ଼ ହେଇଯାଏ, କହେ, "ତୁମେ ଆମ ପାଇଁ କ'ଣ କରିଛ କି?" ଜୀବନ ଭିତରେ ମା ମନେ ରଖିଦେବେ ସବୁବେଳେ, ଛଅଟି ବ ଆଖିରେ କେବେ ବି ଲୁହ ଦେବେ ନାହିଁ। କହିଲେ, ଏମିତି ସମୟ ଆସିବ, ଯୋଉ ସମୟ ଭିତରେ କେବଳ ମଣିଷ ସ୍ୱାର୍ଥ ପାଇଁ ପ୍ରୀତି କରିବ। କହିଲେ, ସୁର ନର ମୁନି सबके यहाँ रीति, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହରି ବଜେଇ ଶ୍ରୀ ସମସ୍ତେ। ରାମ ଜୟ ରାମ ଜୟ ଜୟ ରାମ। बोलिए सियावर रामचंद्र भगवान की ଜୟ। କହିଲେ, ସୁର ନର ମୁନି सबके यहाँ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ସ୍ୱାର୍ଥ ଥିବା ଯାଏ ଗୋଡ଼ ଘଷିବେ, ସ୍ୱାର୍ଥ ସରିଗଲେ ନାତ ମାରିବେ। ଇଏ କଳିଯୁଗର ରୀତି। ହନୁମାନଙ୍କ ମନ୍ଦିରରେ ପିଲାମାନେ ମୁଣ୍ଡିଆ ମାରି ଗଲାବେଳେ ସମସ୍ତେ ଦେଖିଲେ ତ ହନୁମାନ ବେଶ ହେଇକି ନାଚନ୍ତି ନା। କହିଲେ, "ଆରେ, ଏ ବର୍ଷ ଆଉ ଯଜ୍ଞରେ କିଏ ନାଚିବ? ହନୁମାନ ପରା ଗୋଡ଼ ଭାଙ୍ଗି ପଡ଼ିଛନ୍ତି।" ସବୁ ଛୁଆ ଥଟ୍ଟା କରିକି ଯାଉଛନ୍ତି। କହିଲେ, "ଏ ବର୍ଷ ତ ହନୁମାନଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆଉ ନାଚିବ କିଏ?" ଏ କଥାଟା ମା ସେ ଭକ୍ତଙ୍କୁ ଭାରି ବାଧିଲା। ହନୁମାନଙ୍କୁ ରାତି ଅଧରେ ଭେଇଁ ଭେଇଁକିରି କାନ୍ଦୁଛନ୍ତି। କହିଲେ, "ଠାକୁରେ, ଗୋଡ଼ ମୋର ଭାଙ୍ଗିଛି, ସବୁ ପିଲାମାନେ କହୁଛନ୍ତି ହନୁମାନଙ୍କର ଗୋଡ଼ ଭାଙ୍ଗିଛି, ମୋ ପାଇଁ ତୁ କାହିଁ ନିନ୍ଦା ସହୁଛୁ ମୋ ପାଇଁ ତୁ ଆଜି?" ସବୁ ପିଲାମାନଙ୍କ କଥାରେ ତତେ ବି ହସ ଲାଗୁଥିବ ନା? ସମସ୍ତେ କହୁଛନ୍ତି ହନୁମାନଙ୍କର ଗୋଡ଼ ଭାଙ୍ଗି ଯାଇଛି, ମୋ ପାଇଁ ତୁ ବି ଶୁଣୁଛୁ ନା? ହଉ ଠାକୁରେ, ତୋ ଇଚ୍ଛା। ଏ ବର୍ଷ ଟିକେ ତୁ ଯଜ୍ଞରେ ହନୁମାନଙ୍କର ବେଶ ହେଇ ନାଚି ପାରିଲିନି, କଷ୍ଟ ସେତିକି ରହିଗଲା। ଏ ଯଜ୍ଞ ପରେ ଗୋଡ଼ଟା ଭାଙ୍ଗି ନଥାନ୍ତା। ହଉ ଠାକୁରେ, ଆପଣ ଜାଣିଛନ୍ତି, ଯଦି କାହାର ହାତ ଗୋଡ଼ ଭାଙ୍ଗିଥିବ କି ଆଙ୍ଗୁଠି ଭାଙ୍ଗିଥିବ, ହାଡ଼ ଭଙ୍ଗା କଷ୍ଟ ଠାରୁ କଷ୍ଟ ନାହିଁ ମା। ଆଉ ସବୁଠୁ ବଡ଼ ଦୁଃଖ କଥା ମା, ମା ଏକକାଳୀନ 1000 ହାଡ଼ ଭାଙ୍ଗିବାରେ ଯେତିକି କଷ୍ଟ, ଏକକାଳୀନ ଗୋଟିଏ ମାର ଗର୍ଭ କଷ୍ଟ ସେତିକି। ମା ମନେ ରଖିଥାନ୍ତୁ, ହାଡ଼ ଭାଙ୍ଗିବା ଠାରୁ ବେଶୀ କଷ୍ଟ ଗର୍ଭ କଷ୍ଟ। ତେଣୁ ସେଥିପାଇଁ ମାର ଋଣ ଜଗତରେ କେଉଁ ପୁଅ ସୁଝିପାରେ ନା, ଝିଅ ସୁଝିପାରେ ନା। ବୋଲ ଆନନ୍ଦ ବାର ହରି ହରି। ହରି ବୋଲ। ଆଉ ଜୀବନ ଭିତରେ ମା, କାହିଁକି ଏ କଥା କହୁଛି? କଷ୍ଟର ମୂଲ୍ୟ କିଏ ଦବ? ଏକକାଳୀନ ହଜାର ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟିଏ ମା ତା ପିଲାକୁ ଜନ୍ମ ଦେବାରେ ସେତିକି କଷ୍ଟ ଭୋଗେ। ଆଉ ସେଇ ପିଲା ଯେତେବେଳେ ବଡ଼ ହେଇଯାଏ, କହେ, "ତୁମେ ଆମ ପାଇଁ କ'ଣ କରିଛ କି?" ଜୀବନ ଭିତରେ ମା ମନେ ରଖିଦେବେ ସବୁବେଳେ, ଛଅଟି ବ ଆଖିରେ କେବେ ବି ଲୁହ ଦେବେ ନାହିଁ, ସଂସାର ପ୍ରଳୟ ହେଇଯିବ। ମନେ ରଖିଥାନ୍ତୁ, ପ୍ରଥମ ବ ହେଉଛି ବାପା। ବାପା ଆଖିରେ କେବେ ବି ଲୁହ ଦେବେନି। ଛଅଟି ବ ଭିତରେ ପ୍ରଥମ ବ ହେଉଛି ବାପା। ଦୁନିଆ ଭିତରେ ସମସ୍ତେ ମା କଥା କୁହନ୍ତି ଆଜ୍ଞା, କିନ୍ତୁ ବାପା, ବାପା ବି କମ୍ ନୁହନ୍ତି। ଦୁନିଆ ଭିତରେ ମା ହେଉଛି ସେଇ ଯିଏ 10 ମାସ ପିଲାର ବୋଝକୁ ଗର୍ଭରେ ଧରେ, ତାକୁ ମା କହନ୍ତି। ବାପା ବି କମ୍ ନୁହେଁ, ଯେ ସାରା ଜୀବନ ମା ପିଲାର ବୋଝକୁ ମୁଣ୍ଡରେ ଧରନ୍ତି, ତାକୁ ଏ ଦୁନିଆ ବାପା କହେ। ବୋଲ ଆନନ୍ଦ ବାର ହରି। ହରି ବୋଲ। ବାପା କେବେ ଚିନ୍ତାମୁକ୍ତ ହେଇପାରେ ନା। ଦୁନିଆ କହନ୍ତି, ମା ହେଉଛି ସେହି ଯିଏ ମାସ ଯାକ ଘରେ ଖଟେ, ହେଲେ ଦରମା ନିଏ ନା, ତାକୁ ମା କହନ୍ତି। ବାପା ବି କମ୍ ନୁହନ୍ତି, ପର ପାଖରେ ସାରା ଜୀବନ ଖଟନ୍ତି, ଆଉ ଯାହା କିଛି ମିଳେ ତାକୁ ଘରେ ଦିଅନ୍ତି। ନିଜ ପାଇଁ ଗୋଟିଏ ଭଲ କେବେ ବି କରନ୍ତି ନାହିଁ, ପିନ୍ଧନ୍ତି ନାହିଁ। ଏ ଦୁନିଆ ତାକୁ ବାପା କହନ୍ତି। ବୋଲ ଆନନ୍ଦ ବାର ହରି। ହରି ହରି ବୋଲ। ଆଉ ଦୁନିଆ ଭିତରେ ମାର ମମତା ଆଉ ବାପାର କ୍ଷମତାକୁ କେବେ ତୁଳନା କରି ହବନି। ବାପା ସବୁବେଳେ ବାପା। ପ୍ରଥମ ବ ବାପା, ଦ୍ୱିତୀୟ ବ ହେଉଛି ବୋଉ, ତୃତୀୟ ବ ହେଉଛି ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଷଷ୍ଠ ବ ହେଉଛି ବିଧବା। ଏମାନଙ୍କ ଆଖିରେ କେବେ ବି ଲୁହ ଦେବେନି, ନହେଲେ ଏଇ ଲୁହରେ ଭାସିଯିବ ଦୁନିଆ। ବୋଲ ଆନନ୍ଦ ବାର ହରି ହରି ବୋଲ। ଆଉ ମା ଆଖିରେ ଯେତେବେଳେ, ଭକ୍ତ ଆଖିରେ ଲୁହ ଗଡ଼ି ଯାଉଛି, ହାଡ଼ ଭଙ୍ଗାର କଷ୍ଟ, ରାତିରେ ବେଶୀ ବଢ଼ିଗଲା। ଇଞ୍ଜେକ୍ସନ୍ ଦେଇ ମେଡ଼ିକାଲରୁ ନେଇ ଆସିଛନ୍ତି। କିଛି ସମୟ ବିନ୍ଧା କମିଯାଇଛି, ହେଲେ ବନ୍ଧା ହେଇନି ହାଡ଼ଟା। ସେ କେଉଁଠୁ କଷ୍ଟ ସମ୍ଭାଳିବ? ରାତି ଅଧରେ ଭାରି କଷ୍ଟ ହେଲା। ଭକ୍ତ ଗଡ଼େଇ ପିଟି ବାଡ଼େଇ ପିଟି ହେଲା, ଗଡ଼ିଲା ମନ୍ଦିର ଯାକ। ଆଉ ପାଟିରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଉଚ୍ଚାରଣ ଚାଲିଛି। ରାତି ଅଧରେ ଠାକୁର ହନୁମନ୍ତ ମହାରାଜ ଆସି ପହଞ୍ଚିଛନ୍ତି। ସାକ୍ଷାତ ମା ଏଇ କଳି ଯୁଗରେ ଆସି ପହଞ୍ଚିଲେ। ଆଉ ସିଧାସଳଖ ପାଦରେ ହାତ ମାରିକି ଆଉଁସି ଦେଉଛନ୍ତି। ଛାଇ ନିଦ ଟିକେ କଷ୍ଟ ହେଇ ହେଇ ଲାଗିଯାଇଛି ତ ଆଉଁସି ଦେଉଛନ୍ତି ପାଦକୁ। ଆଉ ଯେତେବେଳେ ନିଦ ଭାଙ୍ଗିଗଲା, ମା ଦେଖିଲା ବେଳକୁ ଆଉ କେହି ନାହାନ୍ତି। ଗୋଡ଼ ଭାଙ୍ଗି ଯାଇଥିଲା, ଘୁଷୁରି ଘୁଷୁରି ଆସିଥିବା ଭକ୍ତ ଛିଡ଼ା ହେଇଗଲେ। ହନୁମାନଙ୍କର ଅଲୌକିକ ରୂପକୁ ଦର୍ଶନ କରି କୃତକୃତ୍ୟ ହୋଇଛନ୍ତି ଭକ୍ତ। ଆଉ ସିଧାସଳଖ ସେଇ ପ୍ରାତଃ ସମୟ ହେବାର କିଛି ସମୟ ପୂର୍ବରୁ ଘରେ ଯାଇ ପହଞ୍ଚି କବାଟ ବାଡ଼େଇଲେ। କହିଲେ, ଆରେ ଆରେ, କବାଟ ଖୋଲ, କବାଟ ଖୋଲ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆଜ୍ଞା, ମେଡ଼ିକାଲକୁ ଆମେ ଟେକିକି ନେଇକି ଯାଇଥିଲୁ, ପୁଣି ଟେକିକି ନେଇ ମନ୍ଦିରରେ ପକେଇଦେଲୁ, ବାପା କ'ଣ ଚାଲିଲେଣି। ଭେଁ ଭେଁ କରି କାନ୍ଦିଲେ ଭକ୍ତ। କହିଲେ, ସବୁ ସେଇ ହନୁମାନଙ୍କ ଇଚ୍ଛାରେ। ତା ପାଖରେ ଯିଏ ହାତ ଯୋଡ଼ିଛି ସେ ସବୁ ପାଇଛି। ରାତି ଅଧରେ ଠାକୁର ଆସି ନିଜେ ଆଉଁସି ଦେଇ ଯାଇଛନ୍ତି। ସବୁ କଷ୍ଟକୁ ଯିଏ ଦୂର କରିଦିଏ ତାଙ୍କରି ନାମ ହନୁମାନ। ମୋ କଷ୍ଟ କେମିତି ସେ ରଖିବେ? ପ୍ରଭୁଙ୍କ ଦରବାର ମାଲୋ ସେଇ ହନୁମାନ ହେଇଛନ୍ତି ଯଜ୍ଞରେ, ପୁଣି ନାଚିଛନ୍ତି। ଗୋଡ଼ରେ ରଡ଼ ପଶିଥାନ୍ତା, ଅପରେସନ୍ ହେଇଥାନ୍ତା, ମେଡ଼ିକାଲରେ ମାସେ ରହିଥାନ୍ତେ। କୁଆଡ଼େ ଗଲା ବିଜ୍ଞାନ? ଆଜି ଯେଉଁମାନେ ବିଜ୍ଞାନକୁ ନେଇ ଯୁକ୍ତି କରୁଛନ୍ତି, ବିଜ୍ଞାନ ନଥିଲେ କିଛି ହେବନି, ମା ସେମାନଙ୍କର ମୁହଁ ବନ୍ଦ ହେଇଯିବ। ଏବେ ବି ମା ସିଏ ଅଛନ୍ତି। କାଲି ରାମଚରିତ ମାନସ ପ୍ରବଚନରେ ମୁଁ ପ୍ରବଚନ କଲାବେଳେ ଯେତେବେଳେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ମୋତେ ଭାରି ପ୍ରେମରେ ନାଚୁଥାନ୍ତି। ନାଇଁ ନନା? କାହିଁକି ଏ କଥା କହୁଛି? ପ୍ରଭୁ ତାକୁ ହିଁ କୃପା କରନ୍ତି, ଆଉ ଯିଏ ତାଙ୍କ ଉପରେ ସବୁକିଛି ସମର୍ପଣ କରିଦିଏ ଆପଣମାନଙ୍କର। ସେଇଥିପାଇଁ ହନୁମାନଙ୍କୁ କୁହାଯାଏ, ପ୍ରଭୁ ଆପଣ କିଏ? ଆଁ? ସଂକଟ କଟେ ମିଟେ ସବ ପୀରା, जो सुमिରଇ ହନୁମନ୍ତ ବଲବୀରା। ବୋଲ। श्री राम जय राम जय जय राम, संकट मोचन जय हनुमान। संकट काटे मिटे सब पीरा, जो सुमिरई हनुमंत बलबीरा। श्री राम जय राम जय जय राम, संकट मोचन जय हनुमान। बोल सच्चिदानंद भगवान की जय। ଏ ସୁଧୀ ସଜ୍ଜନ, ଏ ପବିତ୍ର ସ୍ଥାନ ଯେଉଁଠି ପ୍ରଭୁଙ୍କର ଇଏ ଦିବ୍ୟ ଦାରୁ ଅଟକି ଯାଏ, ଠାକୁର ଦିବ୍ୟ ଦର୍ଶନ, ହନୁମନ୍ତ ମହାରାଜ ତାଙ୍କ ଇଷ୍ଟକୁ ଦର୍ଶନ କରନ୍ତି, ଏ ପବିତ୍ର ଜାଗାରେ ଆପଣଙ୍କର ଜନ୍ମ ଆଠ ଭାଗ୍ୟ କ'ଣ ହେଇପାରେ? ଯେଉଁ ସ୍ଥାନରେ ମେଳା ହେବ ସେଇ ସ୍ଥାନରେ ଲୀଳା ହେବ। ମହାପୁରୁଷ ଲେଖିଛନ୍ତି, ଆଗ ହେବ ମେଳା, ତାପରେ ହେବ ଲୀଳା। ବୋଲ ଆନନ୍ଦ ଦେଖ। ହରି ବୋଲ। ଆଉ ହେ ସୁଧୀ ସଜ୍ଜନୀ, ତ ମେଳା ଆରମ୍ଭ ହେଇଗଲାଣି, କେବଳ ଲୀଳା ହେବା ବାକି। ଭକ୍ତବନ୍ଧୁ, ଆଉ ପ୍ରଭୁଙ୍କ ଦରବାର ଭିତରେ, ଠାକୁରଙ୍କ ଦରବାର ଭିତରେ ଏଇ ଭାବ ଆପଣମାନେ ସୃଷ୍ଟି କରିଛନ୍ତି। ଆଉ ପ୍ରଭୁଙ୍କ ଦରବାର ଆଉ ଛୁଆ ବାବାଜୀ ଯେଉଁଠିକି ଯାଇଛି, ସେ ଜାଗା ଗୋଟେ ଗୋଟେ ମହାମେଳାରେ ପରିଣତ ହୋଇଯାଇଛି। ତେଣୁ ଯାହା ହଉ, ଏ ଛୋଟିଆ ଆପଣ ଚିହ୍ନି ନାହାନ୍ତି କାହିଁକି ଏ କଥାକୁ, ସେ ଭାବ ଆଉ ସେ ପ୍ରେମ ଅଛି ଠାକୁରଙ୍କ ଦରବାର ଭିତରେ। ପୁଣି ନାମରେ ଲାଗିଛି ଅବଧୂତ। ଅବଧୂତର କିଛି ଯାଏ ଆସେ ନାହିଁ। ଜଣେ କହିଲା, ଆଜ୍ଞା, 10 ଟଙ୍କାର ମାଳ ତିଳକ ନେଇଗଲା ପରେ ଯିଏ ନାହିଁ ସିଏ ପୁରା ସାଧୁ ହେଇପାରିବ। ଟ୍ରେନରେ ଯାଉଛନ୍ତି ଦୁଇ ଜଣ, ଜଣେ ସାଧୁ ବସିଥାନ୍ତି। କହିଲେ, 20 ଟଙ୍କାର ମାଳ ତିଳକ ନେଇଗଲେ ଯିଏ ନାହିଁ ସିଏ ସାଧୁ ହେଇଯିବ, ଏଥିରେ କ'ଣ ଭାରି ବାହାଦୁରୀ କଥା? ସାଧୁ ସବୁ ଶୁଣିଲେ। ଆଉ ତାପରେ କିଛି ସମୟ ଗଲା, ବାଟରେ ଟ୍ରେନ୍ ଅଟକିଲା। ଯେଉଁ ଲୋକଟା କହୁଥିଲା ସେ ପାଣି ପାଇଁ ଯାଇଛି। ସାଧୁ ଯାଇ ପହଞ୍ଚିଗଲେ। ଗାଡ଼ି ଛାଡ଼ିବା ସମୟ ଭିତରେ ତା ହାତଟାକୁ ଧରି ପକେଇଲେ। କହିଲେ, ର, କୁଆଡ଼େ ଯାଉଛୁ? ଆରେ, ଟ୍ରେନ୍ ଛାଡ଼ିଗଲା, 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 ଆରେ ମତେ ଛାଡ଼। ଆରେ, କେଡ଼େ ପାଗଳଟା ଇଏ! ନା ସାଧୁ ଆଉ ସାଧାରଣ ଲୋକ ଭିତରେ ତଫାତ ଶୁଣିବୁ ନା କ'ଣ? ଏଇ ସମୟରେ ମୋ ଟ୍ରେନ୍ ସାଡ଼େ ଛାଡ଼ିଦେଲାଣି। ନା, ତଫାତ କେବଳ ଏତିକି, ତୁ ଏଠି ବାଡ଼େଇ ପିଟି କାହିଁକି ହେଉଛୁ? ଟ୍ରେନରେ ତୋର ପିଲା ଛୁଆ ସଂସାର, ତୋର ଲଗେଜ ଜିନିଷପତ୍ର ସବୁ ଅଛି। ଟ୍ରେନ୍ ପଳେଇଲେ ସବୁ ପଳେଇବ, ସେଇଥିପାଇଁ ବାଡ଼େଇ ପିଟି ହେଉଛୁ। ମୋର ବି ଅଛି, ମୋର ପିନ୍ଧା ବସ୍ତ୍ର କମଣ୍ଡଳୁ ସବୁ କିଛି ଅଛି। ହେଲେ ସାଧୁ ସେଇ ଯିଏ ଗୋଟିଏ କ୍ଷଣରେ ସବୁ କିଛି ଛାଡ଼ି ଦେଇପାରେ, ତାକୁ ଏ ଦୁନିଆ ସାଧୁ କହେ। ଘର ଦ୍ୱାର ପିଲା ଛୁଆ ସଂସାର ଗୋଟିଏ କ୍ଷଣରେ ଛାଡ଼ିଦିଏ, ତାକୁ ହିଁ ଅବଧୂତ କୁହନ୍ତି। ଆଉ ଦୁନିଆ ଭିତରେ ଯିଏ ଛାଡ଼ିବା ପୂର୍ବରୁ ବାଡ଼େଇ ପିଟି ହୁଏ ସିଏ ସଂସାରୀ, ଯିଏ ମାଲୋ ବିନା ଦ୍ୱିଧାରେ ଛାଡ଼ିଦିଏ ସେଇ ହେଉଛି ବାବାଜୀ। ବୋଲ ଆନନ୍ଦ କବାର ହରି ବୋଲ। ଯାହା ମୋତେ ଦେଇଛୁ ସବୁ ତୋର, ଇଏ ବିଚାର ଗୋଟେ ଗୃହସ୍ଥ ଯଦି କରେ ତାଠୁ ବଡ଼ ସନ୍ନ୍ୟାସୀ କେହି ନୁହଁ। ଆଉ ଯଦି କହିବ ମୁଁ ସବୁ କରିଛି ମୁଁ, ଆଉ ମଲା ବେଳକୁ ମୁଣ୍ଡେଇକି ନେବି ମୁଁ, ତାଠୁ ଆଉ ଗୃହସ୍ଥୀ ବଡ଼ ଜଞ୍ଜାଳି କିଏ ଅଛି ସଂସାର ଭିତରେ? ଭକ୍ତ ବନ୍ଧୁ ସବୁ କହିବେ ଠାକୁରେ କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଆଉ ଜୀବନ ଭିତରେ ମା ପୁଣି ଆପଣ କହିବେ ଠାକୁର ତ ସବୁ କରଉଛନ୍ତି, ଏ ବାବାଜୀ ବୈଷ୍ଣବ ଆସି ଯଜ୍ଞ କରିବାର ଆରମ୍ଭ ଯଜ୍ଞ କରାଉଛନ୍ତି କାହିଁକି? ତାର କାରଣ କ'ଣ? ଯୁଗେ ଯୁଗେ ସାଧୁ ସନ୍ତମାନେ ଯଜ୍ଞକୁ ରକ୍ଷା କରିଛନ୍ତି, ବିଶ୍ୱର ମଙ୍ଗଳ ନିମନ୍ତେ ନିଜେ କଷ୍ଟ ସହି ମାଲ ଯଜ୍ଞର ଆୟୋଜନ କରିଛନ୍ତି। ସେପଟେ ଦ୍ରବ୍ୟମୟ ଯଜ୍ଞ, ଏପଟେ ସତ୍ସଙ୍ଗ ହେଉଛି ଜ୍ଞାନ ଯଜ୍ଞ। କାହିଁକିନା ଜ୍ଞାନ ଯଜ୍ଞ ବିନା ଦ୍ରବ୍ୟମୟ ଯଜ୍ଞ ମଧ୍ୟ ଅଧୁରା। ତାପରେ ପୁଣି ଗୋଟେ ଯଜ୍ଞ, ତାହା ହେଉଛି ଅନ୍ନ ଯଜ୍ଞ, ସିଏ ମଧ୍ୟ ଚାଲିବ। ଏ ତିନି ଯଜ୍ଞର ସମାହାର, ଦ୍ରବ୍ୟମୟ ଯଜ୍ଞ, ଜ୍ଞାନ ଯଜ୍ଞ, ତାପରେ ଅନ୍ନ ଯଜ୍ଞ। ଆଠ ଆଉ ଯେଉଁଠି ତିନୋଟି ଯଜ୍ଞ ଏକାଠି ହୋଇଛି ସେ ଆନନ୍ଦଠୁ ଆଉ ଆନନ୍ଦ କ'ଣ ହେଇପାରେ? ଆପଣଙ୍କ ମାଟି ଧନ୍ୟ ହେଇଯାଇଛି। ଗୋଟେ କରତାଳି ବଜାନ୍ତୁ ଏ ବାଟ ମହାବୀର ପାଖରେ ବସିଥିବା ଭକ୍ତମାନ ଯେଉଁମାନେ। ତେଣୁ ପୁଣି ସବୁଠୁ ବଡ଼ କଥା, ବିଶ୍ୱ ମଙ୍ଗଳ ପାଇଁ ଗୋଟିଏ ଏଇ କେଉଁ ଜାଗାରେ ଏ ଘଟଣା ଘଟି ନାହିଁ। ଖଣ୍ଡଗିରିରେ ଯାହା ଘଟେ ଏଠି ଘଟିଛି। ସାଧୁ ମେଳାରେ ସାଧୁମାନ ବିଶ୍ୱ ମଙ୍ଗଳ ପାଇଁ ଧୁନି କୁଣ୍ଡ ପକେଇଥାନ୍ତେ, ଭିନ୍ନ ଭିନ୍ନ ସମ୍ପ୍ରଦାୟର ଭିନ୍ନ ଭିନ୍ନ ସାଧୁ ଜଗତର ମଙ୍ଗଳ ପାଇଁ। ପୁଣି ଏଠି ସାଧୁମାନଙ୍କର ପୁଣି ଭିନ୍ନ ଭିନ୍ନ କୁଣ୍ଡରେ ଭିନ୍ନ ଭିନ୍ନ ଧୁନି ପଡ଼ିଛି, ମନ୍ତ୍ରାହୁତି ଚାଲିଛି, ଧ୍ୟାନ ଚାଲିଛି, ଜପ ଚାଲିଛି, ସାଧନା ଚାଲିଛି। ଆଉ ମା ଏ ଜଗତର ମଙ୍ଗଳ ପାଇଁ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି? ଚୈତନ୍ୟ ଚରିତାମୃତ କହିଲେ, ଯେଉଁ ବାଟ ଦେଇ ଗତି କରେଣ ସନ୍ନ୍ୟାସୀ, ଆଡ଼ ତୀର୍ଥ ଚତୁର୍କୋଷ ହୁଏ ବାଣାନାସୀ। ଯେଉଁ ଜାଗାରେ ଯଜ୍ଞ ହୁଏ, ଯେଉଁ ଜାଗାରେ ସାଧୁସନ୍ଥମାନଙ୍କର ଆଗମନ ହୁଏ, ଯେଉଁ ଜାଗାରେ ମାଲୋ ନାମ ସଂକୀର୍ତ୍ତନ ହୁଏ, ସେଇ ସ୍ଥାନ ବାଣାନାସୀ ପାଲଟି ଯାଏ, ତୀର୍ଥ ପାଲଟି ଯାଏ। ବୋଲ ଆନନ୍ଦ କବାର ହରି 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 ବୋଲ। ଇଏ ସରିଯାଉ ଏ କାର୍ଯ୍ୟକ୍ରମ, ତାପରେ ଏପଟକୁ ଆସିବି, ଖାଲି ଠାକୁର ବସିଥିବେ ଆଉ କିଛି ନଥିବେ, ଆପଣଙ୍କ ଆଖିରୁ ବି ଲୁହ ଗଡ଼ିଯିବ। କାହିଁକି ନା ସନ୍ଥ ତୁଳସୀ ଦାସ କହିଲେ, କହିଲେ ସାଧୁମାନେ ଆଉ ଦୁଷ୍ଟମାନେ ଏକା ଭଳିଆ, ଦୁଷ୍ଟମାନେ ଯାହା ଇଏ ସାଧୁମାନେ ସେଇଆ। ତୁଳସୀ ଦାସଙ୍କୁ ପଚରା ଗଲା, କହିଲା ଆପଣ ଇଏ ଦୁଷ୍ଟମାନଙ୍କୁ ସାଧୁମାନଙ୍କୁ ଇଏ ଏକା ସାଙ୍ଗରେ କାହିଁକି ତୁଳନା କଲେ? ନା ଦି ଜଣ ଯାକ ଲୁହ ଦିଅନ୍ତି। ନା କ'ଣ ଦି ଜଣ ଯାକ ଲୁହ ଦିଅନ୍ତି? ନା ଇଏ ବି କନ୍ଦାନ୍ତି ଆଉ ସିଏ ବି କନ୍ଦାନ୍ତି। ନାଇଁ ସାଧୁ କାହିଁକି କନ୍ଦାନ୍ତି? ଦୁଷ୍ଟ ତ ଓଳେ କନ୍ଦେଇବ, ସିଏ ଆପଣଙ୍କୁ ମାରିବ, ଜମି